ଜଣେ ଏଭଳିଆ ଗୋଟେ ଘଟଣା ଛୋଟ ପିଲାଟିର ଜୀବନ ସେଥିପାଇଁ ଆମେ କ'ଣ କରିବା ମାନେ ଦୈବ ଦୁର୍ବିପାକ କେତେବେଳେ କ'ଣ ହେଉଛି ଘଟୁଛି କିନ୍ତୁ ମୋର ଅନୁରୋଧ ଯେତେବେଳେ ଯାହା ଆପଣଙ୍କ ଯେଉଁ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ ପ୍ରିଣ୍ଟ ମିଡ଼ିଆରେ ହେଉ ଯେତେବେଳେ ଯାହା ସଚେତନ କରୁଛନ୍ତି ବିଭିନ୍ନ ପାଣି ବିଭାଗ ତରଫରୁ ମଧ୍ୟ ସଚେତନ ଅଛି ଘରୁ ନ ବାହାରିବା ପାଇଁ କେତେବେଳେ ଆମେ ତାକୁ ଜଗିବାକୁ ନିହାତି ପଡ଼ିବ ସରକାରୀ ଯାହା ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ବର୍ତ୍ତମାନ ତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ନିରୀହ ଶିଶୁର ଜୀବନ ଯାଉଛି ବାସ୍ତବିକରେ ଏଇ ମୃତ୍ୟୁ ପଛରେ କେବଳ ଟଙ୍କା ଯଥେଷ୍ଟ କି ସେ ଆମ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ସାର୍ ବର୍ତ୍ତମାନ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ଏମିତି ଘଟଣା ଆଗକୁ କେବେ ନ ଘଟୁ ଏଥିପାଇଁ କିଛି ବିଶେଷ ନିଶ୍ଚିତ ରୂପେ ସମସ୍ତେ ମର୍ମାହତ ସମସ୍ତେ ଦୁଃଖିତ କାରଣ ଏଭଳିଆ ଗୋଟେ ଘଟଣା ଛୋଟ ପିଲାଟିର ଜୀବନ ସେଥିପାଇଁ ଆମେ କ'ଣ କରିବା ମାନେ ଦୈବ ଦୁର୍ବିପାକ କେତେବେଳେ କ'ଣ ହେଉଛି ଘଟୁଛି କିନ୍ତୁ ମୋର ଅନୁରୋଧ ଯେତେବେଳେ ଯାହା ଆପଣଙ୍କ ଯେଉଁ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ ପ୍ରିଣ୍ଟ ମିଡ଼ିଆରେ ହେଉ ଯେତେବେଳେ ଯାହା ସଚେତନ କରୁଛନ୍ତି ବିଭିନ୍ନ ପାଣି ବିଭାଗ ତରଫରୁ ମଧ୍ୟ ସଚେତନ ଅଛି ଘରୁ ନ ବାହାରିବା ପାଇଁ କେତେବେଳେ ଆମେ ତାକୁ ଜଗିବାକୁ ନିହାତି ପଡ଼ିବ ଏଇଟା ହେଲା ଫାର୍ଷ୍ଟ ଅଫ୍ ଦ୍ୱିତୀୟ ହେଲା ଯେଉଁ ବିଭାଗରେ ହେଇଥିବ ଯଦି କୌଣସି ଯେତେ ତ୍ରୁଟି ଥିବ ଏବଂ ଆମେ ସେ ବିଭାଗର ଯନ୍ତ୍ରୀମାନେ ତା ଆଲୋଚନା କରି ତାକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ପଡ଼ିବ ଯେମିତିକି ଭବିଷ୍ୟତରେ ଏମିତି ଆଉ ଅଘଟଣ ନ ଘଟିବ ଯେମିତି ବର୍ତ୍ତମାନ ତ ଗୋଟେ ଘଟିଛି ତେଣୁକରି ଆମେ ସେଥିପାଇଁ ମୋର ପ୍ରିକସନ୍ ଆଉ ନେବାକୁ ପଡ଼ିବ ବେଳେବେଳେ ଆବଶ୍ୟକତା ପଡ଼ୁଛି କ'ଣ ଅନେକ ଗୁଡ଼ିଏ ନୂଆ ନୂଆ କଲୋନୀ ହେଉଛି ନୂଆ ନୂଆ କଲୋନୀରେ ମଧ୍ୟ ବିଭିନ୍ନ ପାଣିର ଯେଉଁ ଡ୍ରେନେଜ୍ ସମସ୍ୟା ପାଇଁ ରହୁଛି ସେ ସମସ୍ୟା ପାଇଁ ଯେତେବେଳେ କାମ କରାଯାଉଛି କିନ୍ତୁ କାମ କରିବା ସହିତ ମଧ୍ୟ ଡ୍ରେନ୍ ସହିତ କଭର୍ ସ୍ଲାବ୍ ମଧ୍ୟ କରିବାକୁ ଏବେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦେଇଛନ୍ତି ଯେ କୌଣସି ଜାଗାରେ ଓପନ୍ ଡ୍ରେନ୍ ରହିବ ନାହିଁ ମେନ୍ଲି ବିଗ୍ ଡ୍ରେନ୍ ଗୁଡ଼ା ଛାଡ଼ି ବଡ଼ ଡ୍ରେନ୍ରେ କାରଣ ସେଠି କଭର୍ ସ୍ଲାବ୍ ହେବନି କାରଣ ଇତିମଧ୍ୟ ଡେଲି ସଫା କରିବାକୁ ପଡ଼ିବ କାରଣ ଯେତେ ସେକେଣ୍ଡାରୀ ଟ୍ରସରୀ ଡ୍ରେନ୍ ଅଛି ତା ଦେହରୁ ଯେତେ ଆସିବ ଆପଣ ଦଳ ହେଉ ଜରି ହେଉ ଅଳିଆ ଆବର୍ଜନା ହେଉ ତାକୁ ସଫା କରିବାକୁ ପଡ଼ିବ ତେଣୁକରି ଏକୁ ଆମକୁ ଏଗୁଡ଼ାକ ସବୁ ନିହାତି ରୂପରେ ଦେଖିବାକୁ ପଡ଼ିବ ଆମେ ଏ ଘଟଣାରେ ଆମେ ସମସ୍ତେ ଦୁଃଖିତ ମର୍ମାହତ ଅଛୁ ଛୋଟ ଛୁଆଟିର ଏବେ ପୋଷ୍ଟମର୍ଟମ ଚାଲିଛି କେମିତି ଶବ ଦାହ ହେବ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ଯେ ପରିବାର ତାଙ୍କୁ ତୁରନ୍ତ ଯେଉଁଭଳିଆ ଦୁଃଖ ଦେଇଛନ୍ତି ତା ଦେହରୁ କେମିତି ସେ ମୁକ୍ତି ଲାଭ କରିବେ ଏବଂ ପ୍ରଭୁ ଘଣ୍ଟ ଘୋଡ଼ି ରଖିବେ ସେଥିପାଇଁ ପ୍ରଭୁ ପ୍ରାର୍ଥନା କରୁଛି ଯାହା ପରିବାର ଲୋକ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଯେ ଯଦି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଥାନ୍ତା ଏବଂ ଉପରେ କଭରେଜ୍ ଦିଆଯାଇଥାନ୍ତା ଏମିତି ଦୁର୍ଘଟଣା ଘଟିନଥାନ୍ତା ବୋଲି ବିଏମ୍ସି ସହିତ ଆପଣ କିଛି ଆଲୋଚନା କରିବେ ଯେ କାହିଁକିନା ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି ଏବଂ ବର୍ଷା ହେଲେ ବିଭିନ୍ନ ରାଜଧାନୀ ବିଭିନ୍ନ ରାସ୍ତାରେ ଆମେ ଯଦି ଦେଖିବା ପାଣି ଡ୍ରେନ୍ରୁ ଉପରେ ଓଭରଫ୍ଲୋ ହୋଇକି ଯାଉଛି ନିଶ୍ଚିତ ରୂପେ ଆମକୁ ଦେଖିବାକୁ ପଡ଼ିବ ଆଗ କେଉଁ ବିଭାଗର ଡ୍ରେନ୍ କେଉଁ ବିଭାଗରେ ତାଙ୍କ ସହିତ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ କାହିଁକି ସ୍ପଟ୍ ଇନକ୍ୱାରି ଏବଂ ସେଥିପାଇଁ ଟେକ୍ନିକାଲ୍ ଟିମ୍ ରହିଲେ ଜାଣିବା ପ୍ରଥମତଃ ଏଇ ଚାଲିଥିଲା କାଲିଠାରୁ ଘଟଣା ପଡ଼ିଥିବାରୁ ରାତି ତମାମ ସକାଳୁ ମଧ୍ୟ ଏହାକୁ ଖୋଜାଖୋଜି ହେଇକି ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ତେଣୁକରି ଆବେ ସରିଲା ପରେ ନିଶ୍ଚିତ ସେ ଜାଗା ଅନୁଧ୍ୟାନ କରିକି ଏବଂ ତାକୁ ତୁରନ୍ତ ଯାହା ହେଇଥିବ ଭବିଷ୍ୟତ ଯେମିତି ଅଘଟଣ ନ ଘଟେ ତାପରେ ଯଦି କୌଣସି ବିଭାଗର ସରକାରୀ ଅଫିସରଙ୍କର ଭୁଲ ହେଇଥିବ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ସରକାରଙ୍କୁ ଅନୁରୋଧ ନାହିଁ ପ୍ରଥମେ ଆଗ ଦେଖିବାକୁ ପଡ଼ିବ କ'ଣ ପାଇଁ କାହିଁକି କ'ଣ ହେଇଛି ଅନୁଧ୍ୟାନ କରାଯାଏ ଆମେ କେମିତି ଅନୁଧ୍ୟାନ କଲା ପରେ କ'ଣ ହେଇଥିବ ତାପରେ ଆମେ କରିବା ପ୍ରଥମେ ଅନୁଧ୍ୟାନ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣ ଦେଖୁଥିଲେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଥିଲେ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯେଉଁ ପୁରା ଘଟଣାରେ ଆମେ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ କେମିତି ଏହା ଘଟିଲା ଏ ବାସ୍ତବିକ ଏଇ ଘଟଣା ପାଇଁ କେଉଁ ବିଭାଗ ଅଣ୍ଡରରେ ଏଇ ଡ୍ରେନ୍ ଗୁଡ଼ିକ ଅଛି ଏବଂ କାହାର ତ୍ରୁଟି ରହିଛି ତାକୁ ଅନୁଧ୍ୟାନ କରାଯିବ ବୋଲି କିନ୍ତୁ କେଉଁଠି ନା କେଉଁଠି କେବଳ ଯାହା ଦେଖାଯାଉଛି ଏଇ ଅନୁଧ୍ୟାନ ଏବଂ ଅନୁଧ୍ୟାନରେ ହିଁ ସୀମିତ ରହିଯାଉଛି ଏଇ ସମ୍ପୂର୍ଣ୍ଣ ବିଏମ୍ସି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଉଛି ବିଏମ୍ସି କମିଶନର